ଲୋକମାନେ ମା ଲକ୍ଷ୍ମୀଙ୍କୁ କେବଳ ଧନ ଓ ସମୃଦ୍ଧିର ଦେବୀ ବୋଲି ମନେ କରନ୍ତି, କିନ୍ତୁ ଅସଲ ରହସ୍ୟ କେହି ଜାଣିନାହାନ୍ତି। ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀ କେବଳ ଅମୃତ ସହିତ ନୁହେଁ, 8ଟି ଅଦୃଶ୍ୟ ଶକ୍ତି ସହିତ ପ୍ରକଟ ହୋଇଥିଲେ। ଏହି ଶକ୍ତିଗୁଡ଼ିକ ଆଜି ଭଳି ଭକ୍ତମାନଙ୍କ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ସେହିଭଳି ଭକ୍ତମାନଙ୍କୁ ମାତ୍ର ଯେଉଁମାନେ ସତ୍ୟ ମନରେ ତାଙ୍କୁ ସ୍ମରଣ କରନ୍ତି। ମା ଲକ୍ଷ୍ମୀ କେବଳ ସୁନା ରୂପାର ଦେବୀ ନୁହେଁ, ସେ ସମୟର ରକ୍ଷକ। ଯେଉଁଠି ସେ ଥାଆନ୍ତି ସେଠାରେ ଶୁଭ ସମୟ ରୁହେ, ଅଶୁଭ ସମୟ ଦୂରୀଭୂତ ହୁଏ। ଲୋକମାନେ କୁହନ୍ତି ଲକ୍ଷ୍ମୀ ଚଞ୍ଚଳ, କିନ୍ତୁ ସତ୍ୟ ହେଉଛି ସେ ଆଳସ୍ୟ ଓ ଅସତ୍ୟ ସ୍ଥାନରେ ରହିନଥାନ୍ତି। ତାଙ୍କର ଚଞ୍ଚଳତା ଆମକୁ ପରିଶ୍ରମ ଓ ସତ୍ୟର ପଥରେ ରଖିବା ପାଇଁ। ପ୍ରତ୍ୟେକ ଘରେ ଏକ ଲକ୍ଷ୍ମୀ ବିନ୍ଦୁ ଅଛି। ଯଦି ପ୍ରତିଦିନ ସକାଳେ ଭକ୍ତି ଭାବରେ ଦୀପ ଜଳାଇ ନମସ୍କାର କରାଯାଏ, ସେହି ବିନ୍ଦୁ ଜାଗୃତ ହୋଇ ସମୃଦ୍ଧିର ସମୁଦ୍ର ହୋଇଯାଏ। ଲକ୍ଷ୍ମୀଙ୍କର ସତ୍ୟ ସ୍ଥାନ କୌଣସି ସୁନାର ମହଲ ନୁହେଁ, ବରଂ ଭକ୍ତଙ୍କ ହୃଦୟର ପବିତ୍ରତା। ଯେତେବେଳେ ମନରୁ ଲୋଭ ଓ ଈର୍ଷା ଦୂର ହୋଇଯାଏ, ସେତେବେଳେ ମା ସ୍ଥାୟୀ ଭାବରେ ସେଠାରେ ବାସ କରନ୍ତି। ଏକ ଅଜଣା କଥା, ମା ଲକ୍ଷ୍ମୀଙ୍କର ପ୍ରିୟାସନ କୌଣସି ସୁନାର ସିଂହାସନ ନୁହେଁ, ବରଂ ପଦ୍ମ। ପଦ୍ମର ପବିତ୍ରତାରେ ସେ ନିର୍ମଳତା ଓ ଶୁଭର ସଂକେତ ଦେଇଥାନ୍ତି। ମାଙ୍କୁ କେବଳ ପୂଜା କରିବାରେ ସେ ଖୁସି ହୋଇନଥାନ୍ତି। ଯଦି ଦୟା, ଦାନ ଓ ସହାୟତା କରାଯାଏ, ସେହି କାର୍ଯ୍ୟକୁ ସେ ସବୁଠୁ ବଡ଼ ପୂଜା ମାନନ୍ତି। ସେ ମନେ ରଖନ୍ତୁ, ମା ଲକ୍ଷ୍ମୀ କେବଳ ଧନ ଦୌଲତର ଦେବୀ ନୁହେଁ, ସେ ସେହି ଦିବ୍ୟ ଶକ୍ତିର ଅଧିଷ୍ଠାତ୍ରୀ ଯିଏ ଜୀବନକୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ କରିଦେଇଥାନ୍ତି।